ଏକାଦଶ ରାଶି ହେଉଛି ଆପଣମାନଙ୍କର କୁମ୍ଭ ରାଶି। ସେହି କୁମ୍ଭ ରାଶିର ଯେତେ ସବୁ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କିଭଳି ଫଳ ଦେବ, ସେହି ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁଣ୍ଠ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ ଜାଣିବା କି ସୂର୍ଯ୍ୟଙ୍କର ଯେଉଁ ରାଶି ପରିବର୍ତ୍ତନ ହେବ 14 ଜାନୁଆରୀ 2026 ଦ୍ୱିପହର 3ଟା ବାଜି 6 ମିନିଟ୍ରେ, ତା ଫଳରେ ଯେତେ ସବୁ କୁମ୍ଭ ରାଶିର ବ୍ୟକ୍ତିମାନେ ରହିଲେ, ତାଙ୍କୁ କ'ଣ ସବୁ ଶୁଭ ଅଶୁଭ ଫଳ ମିଳିବ, ସେ ବିଷୟ ତ ଡିଟେଲ୍ସରେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ସାମନା ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ତା ସହିତ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ତଳେ ହାଇପ୍ ମଧ୍ୟ ଦେଇପାରିବେ, ଚ୍ୟାନେଲରେ ଜଏନ୍ ହେଇପାରିବେ ଆଉ କିଛି ବେନିଫିଟ୍ ମଧ୍ୟ ପାଇପାରିବେ। ଯଦି ଆମେ କୁମ୍ଭ ରାଶି କଥା କହିବା, ତାହେଲେ କୁମ୍ଭ ରାଶିର ଯେତେ ସବୁ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ସୂର୍ଯ୍ୟ ହେଉଛନ୍ତି ସପ୍ତମ ଭାବର ଅଧିପତି। ସୂର୍ଯ୍ୟ ସପ୍ତମ ଭାବର ଅଧିପତି ହୋଇ ଆପଣମାନଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ, ଯାହାଫଳରେ ଦେଖିବେ କି ଆପଣମାନେ ଯଦି ପାର୍ଟନରସିପ୍ରେ କିଛି କାମ କରୁଛନ୍ତି, ତାହେଲେ ସେହି ପାର୍ଟନରସିପ୍ରେ କାମ କରିବା ଯୋଗୁଁ କିଛି ବାଦ ବିବାଦ ବା ଝଗଡ଼ା ହେଇପାରେ। ଏବଂ ଯଦି ଆପଣମାନେ ବିବାହିତ, ତାହେଲେ ମଧ୍ୟ ଆପଣମାନେ ଛୋଟ ଛୋଟ କଥାରେ ଆପଣଙ୍କ ଭିତରେ, ପରସ୍ପର ଭିତରେ ଝଗଡ଼ା ସୃଷ୍ଟି ହେଇପାରେ। ଏହି ସମୟରେ ଆପଣମାନେ ଦୂର ଯାତ୍ରା ଯଦି କରୁଛନ୍ତି, ତାହା ସୁଖଦ ତ ରହିବ, କିନ୍ତୁ ସେହି ଯାତ୍ରାରେ ବହୁତ ଖର୍ଚ୍ଚ ଆପଣମାନେ କରିପାରନ୍ତି। କୌଣସି କର୍ମକ୍ଷେତ୍ର ଯୋଗୁଁ ବି ଯାତ୍ରା ଆପଣମାନଙ୍କୁ କରିବାକୁ ପଡ଼ିପାରେ। ଏହି ସମୟରେ ଭାଗ୍ୟ ଆପଣମାନଙ୍କୁ ଟିକେ ଦୂରେଇ, ଦୂର ଜାଗାକୁ ନେଇପାରେ ବା ଦୂରେଇ ପାରେ। ଏ ତ ଥିଲା କୁମ୍ଭ ରାଶିର ଯେତେ ସବୁ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କିଭଳି କିଭଳି ଫଳ ଦେବ। ଆଶା କରିବି କି ମୁଁ ଯାହା କହିଲି, ଆପଣମାନଙ୍କୁ ଠିକ୍ରେ ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।